ଆସନ୍ତୁ ଆସନ୍ତୁ ଦେବର୍ଷି ଆସନ ଗ୍ରହଣ କରନ୍ତୁ। ଆରେ ଆସନ୍ତୁ ଦେବର୍ଷି। ଆଜି ହଠାତ୍ ତୁମର ଗର୍ବ ଅହଙ୍କାର ବିକଟା ହସ ଦେବର୍ଷି କଣ ତାହା ଉପରେ ପକାଇବ କି ତୁମର କୁପଦୃଷ୍ଟି? ନାଇଁ ଦେବର୍ଷି ନାଇଁ। ଆରେ ମୁଁ ନୁହେଁ ଦେବର୍ଷି। ତମେ କୁହ ଏ ତ୍ରିପୁର ମଧ୍ୟରେ କିଏ ସେ ଚଳେ ଅଛି ସେ କି ଗର୍ବ କରି ଠିଆ ହେବ ମୋହରି ସମ୍ମୁଖେ? କିଏ ସେ ଚଳେ ଅଛି ଦମ୍ଭ ଦେଖାଇ ଠିଆ ହେବ ମୋହରି ବିରୋଧୀ? ଆରେ କୁହ ଦେବର୍ଷି। ଗର୍ବ ଅହଙ୍କାରଟା ହେଉଛି ସକଳ ଉତ୍ପତ୍ତିର ମୌଳ। ଗର୍ବ କରି ରାବଣ ହିରଣ୍ୟାକ୍ଷ ଏମାନେ ସବୁ ସର୍ବନାଶର ପ୍ରତୀକ। ତାମାନେ ତୁମେ ମୁଠି ବାନାସୁର ରାବଣ ହିରଣ୍ୟାକ୍ଷ ସହିତ ସମାନ କରୁଛନ୍ତି ଆଉ ନିଶ୍ଚୟ ଭାବୁଛନ୍ତି ଏ ଗ୍ରହରାଜ ଶନିର ଶକ୍ତିକୁ। ମୁଁ ତମକୁ ନିଜ ଭାବୁନି ସାରିଦେବ। ଆରେ ମୁଁ ତ କେବଳ ତୁମକୁ ପ୍ରଶଂସା କରେ। ପ୍ରଶଂସା ହିଁ ପ୍ରଶଂସା। କିନ୍ତୁ ଶନିଦେବ ତୁମ ପରି ଯୋଗ୍ୟ ପୁତ୍ର ଥାଉ ଥାଉ ତୁମ ପିତା ସୁଜିଦେବକୁ ରାକ୍ଷସ ରାହୁଟା ଗ୍ରାସ କରି ସଦା ସର୍ବଦା ବିରଳ। ତମେ ବାରମ୍ବାର ଗ୍ରହରାଜ ଶନିର ଶକ୍ତିକୁ ଥଟ୍ଟା କରୁଛ ଆଉ ଅବିଶ୍ୱାସ କରୁଛ ଏ ଗ୍ରହରାଜ ଶନିର ଶକ୍ତିକୁ। ଅବଶ୍ୟ ଦେବର୍ଷି ଆରେ ମୁଁ ଠିକ୍ ଜାଣେ ମାତ୍ର ସେ ରାହୁଟା ଅମୃତ ପାନ କରିଛି ବୋଲି ଆଜି ନାହିଁ ତାର ମରଣ। ହେଲେ ଦେବର୍ଷି ଆଉ କିଏ ସେ ଜଣେ ଅଛି ଏ ତ୍ରିପୁର ମଧ୍ୟରେ ସେଠି ଗ୍ରହରାଜ ଶନି ସଙ୍ଗେ ହେବା ପାଇଁ ଆରେ କୁହ ଦେବର୍ଷି କୁହ। ଅଛନ୍ତି ଶନିଦେବ କେବଳ ସ୍ୱର୍ଗରେ ନୁହେଁ ମର୍ତ୍ତ୍ୟରେ ଅଛନ୍ତି ଏମିତି ଏକ ବୀର ତୁମଠାରୁ ରୂପରେ ଗୁଣରେ ବଳରେ ସବୁଠାରୁ ମହାନ। କହିଲେ ଦେବର୍ଷି କିଏ ସେ ପାଷାଣ୍ଡ ଅଛି ଏହି ମହିମଣ୍ଡଳରେ? ଶନିଦେବ ଜନ୍ମ ଲଭିଛି ମର୍ତ୍ତ୍ୟବାନ ତୁମଠାରୁ ଅଟି ସେହି ବଳବାନ। ଆରେ ତୁମଠାରୁ ଅଟି ସେହି ବଳବାନ ରୂପୀ କନ୍ଦର୍ପ ସମାନ হে ଜନ୍ମ ଲଭିଛି ମର୍ତ୍ତ୍ୟଭୁବନ। ଶନିଦେବ ଜନ୍ମ ଲଭିଛି
ରାମ ତା